ଚାରୋଟି ପଏଣ୍ଟରେ ଆପଣ ଜାଣିପାରିବେ ଯେ ସେ ପେସେଣ୍ଟର ବ୍ଲଡ଼ ପ୍ରେସର ଅଧିକ ହୋଇଛି, ସେ ପେସେଣ୍ଟକୁ ସଙ୍ଗେ ସଙ୍ଗେ ବିପି ମାପିବାର ଆବଶ୍ୟକ ଅଛି। ପ୍ରଥମ ହେଲା, ଆପଣଙ୍କୁ ମୁଣ୍ଡ ବୁଲେଇବ। ବାରମ୍ବାର ଶୋଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ ମୁଣ୍ଡ ବୁଲେଇବ। ନମ୍ବର 2, ଆଖି ଖେଞ୍ଚିବା ସହିତ ଆଖିକୁ ଧୂସର ଦେଖାଯିବା, ଆଖି ଝିଲଝିଲ ଲାଗିବା ଏବଂ ଆପଣଙ୍କର ମୁଣ୍ଡ ବିନ୍ଧିବା। ନମ୍ବର 3, ବହୁତ ଜୋରରେ ବାନ୍ତି ଲାଗିବା, ଛାତି ଆକପକା ଲାଗିବା, କଞ୍ଜେସନ୍ ଫିଲ୍ ହେବା, ଖାଦ୍ୟ ଖାଇ ନ ପାରିବା। ନମ୍ବର 4, ଆପଣଙ୍କର ମୁଣ୍ଡ ବିନ୍ଧିବା ସହିତ ଦେହ ଥରିବା। କିଛି ଏମିତି ସିମ୍ପଟମ୍ ଜାଣିପାରିବେ ଯେ ପେସେଣ୍ଟର ବ୍ଲଡ଼ ପ୍ରେସର ବଢ଼ିଛି ବୋଲି। ତୁରନ୍ତ ସଙ୍ଗେ ସଙ୍ଗେ ଆପଣ ଡକ୍ଟରଙ୍କୁ ଦେଖେଇ ବ୍ଲଡ଼ ପ୍ରେସର ମନିଟରିଂ କରିସାରିଲା ପରେ ଆପଣ ତାର ଚିକିତ୍ସା ଆରମ୍ଭ କରିବେ। ମନେ ରଖିବେ, ଏ ସିମ୍ପଟମ୍କୁ ଆପଣ ଅବହେଳା କରିବେ ନାହିଁ। ଦେଖନ୍ତୁ, କିଛି small small symptom and sign ଆପଣଙ୍କର ହୃଦରୋଗ ଟେନସନ୍ କମେଇବାରେ ବହୁତ ସକ୍ଷମ ଥାଏ। ଏଇଭଳି କିଛି ଭଲ ଭିଡ଼ିଓ ପାଇଁ ରାକେଶ ହେଲ୍ଥ ଟିପ୍କୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ରାକେଶ ହେଲ୍ଥ ଟିପ୍ ଓଡ଼ିଆ ପେଜ୍କୁ ଫେସବୁକ୍ରେ ଫଲୋ କରିବେ ଏବଂ ଏ ଭିଡ଼ିଓକୁ ସେୟାର କରିବେ।